ହାଏ ଫ୍ରେଣ୍ଡସ୍, ଆଜିର ସମାଜରେ ଯେମିତି ରୋଜଗାରର ଯେତେ ସାରା ସବୁ ସମସ୍ୟା ଆସୁଛି, ଗୋଟେ ଜବ୍ ପାଇବା କେତେ ଆଜିକା ଡେଟ୍ରେ ମୁସ୍କିଲ ହେଇଯାଉଛି, ଆପଣମାନେ ସମସ୍ତେ ଜାଣିଥିବେ। ତ ସେଥିପାଇଁ ଏଇଭଳି ପରିସ୍ଥିତିରେ ବି କିଛି ଲୋକ କେମିତି ସ୍ୱାବଲମ୍ବନ ଭାବରେ ନିଜର ରୋଜଗାର ପନ୍ଥା ଆପଣେଇଛନ୍ତି, ଚାଲନ୍ତୁ ତାର ଗୋଟେ ଛୋଟ ଝଲକ ମୁଁ ଆପଣଙ୍କୁ ଦେଖେଇବି। ଆଉ ଆଉ ବେଶୀ କିଛି କହିବିନି, ଆମେ ଭିଡ଼ିଓ ଭିତରେ Yeah. ବର୍ତ୍ତମାନ ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର ସୀମାରେ ଥିବା ପଳସୁଦା ଗାଁର ଗୋଟାଏ ଛୋଟ ଜାଗାରେ କେମିତି ସେଇ ଗାଁର ଜଣେ ବ୍ୟକ୍ତି ତାଙ୍କ କିଛି ଜାଗାକର ଜାଗାରେ ସେ କେମିତି ତାଙ୍କର ସ୍ୱାବଲମ୍ବନ ଉପାୟ ଦ୍ୱାରା ସେ କେମିତି ନିଜେ ସ୍ୱାବଲମ୍ବୀ ହେଇପାରିଛନ୍ତି, ଆଉ ତା ସହିତ ନିଜେ ଚଳିବା, ନିଜେ ରୋଜଗାର କରିବା ଏବଂ ପାଖ ନିକଟସ୍ଥ ପଡ଼ୋଶୀମାନଙ୍କୁ ରୋଜଗାର କେମିତି ସେ ଦେଇପାରୁଛନ୍ତି, ସେ ବିଷୟରେ ଆମେ ବର୍ତ୍ତମାନ ଦେଖିବା, ଜାଣିବା। ଆଉ ଆମେ ବର୍ତ୍ତମାନ ସେଇଠିକି ଯାଉଛୁ। ଆଉ ପାଖାପାଖି ଆଉ 5 ମିନିଟ୍ ତ ଅଧିକ ହେଇଯାଉଛି, 2 ମିନିଟ୍ ଭଳି ସମୟ ଲାଗିବ ସେ ଜାଗାରେ ପହଞ୍ଚିବା ପାଇଁ। ଆଉ ସେଠି ପର୍ଯ୍ୟନ୍ତ ଆମେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖିବା, ଆଉ ସେମିତି ଆମେ ନିଜେ ଦେଖିବା, ଜାଣିବା। ଆଉ ଯଦି ସମ୍ଭବ ହେଇପାରୁଛି, ତାହେଲେ ଆପଣ ବି ସେମିତି ଆପଣଙ୍କ ଗାଁରେ କୌଣସି, ଆଜିକା ଡେଟ୍ରେ ଆପଣ ଜାଣିଥିବେ ଯେ କି ଗୋଟିଏ ଜବ୍ କରିବା, ଗୋଟେ ଜବ୍ ପାଇବା ଆଜିକା ଡେଟ୍ରେ କେତେ ମୁସ୍କିଲ ହେଇପାରୁଛି, କେତେ କଷ୍ଟକର ହେଇପାରୁଛି। ସେଥିପାଇଁ ଆପଣ ମଧ୍ୟ ସେଇଭଳି ସ୍ୱାବଲମ୍ବୀ ନିଜେ ହେଇପାରିବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ଆପଣ କରିପାରିବେ। ଆଉ ବର୍ତ୍ତମାନ ଆମେ ସେଇ ଫାର୍ମ ହାଉସ୍ ପାଖରେ ଆସି ପହଞ୍ଚି ଯାଇଛୁ। ଆଉ ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ ସବୁ ଅଛି। ଏକ ସୁନ୍ଦର ଜଳାଶ୍ରୟ, ଯେଉଁଠି କିଛି ମାଛମାନଙ୍କୁ ଏଠି ଛଡ଼ାଯାଇଛି। ମାଛମାନେ ରହୁଛନ୍ତି। ବର୍ତ୍ତମାନ ତ ଖରା ଯୋଗୁଁ ଆସୁନାହାନ୍ତି, ଦେଖିପାରୁନଥିବେ, ତଥାପି ଗୋଟିଏ ଗୋଟିଏ ପହଁରୁଛନ୍ତି, ଯେଉଁଟାକି ମୋବାଇଲ କ୍ୟାମେରାରେ ଦେଖାଯାଉନି। ଆଉ ଦେଖିପାରୁଥିବେ, ପୋଖରୀର ଏପଟ ସେପଟ ଗୋଟିଏ ତାର ବନ୍ଧା ଯାଇଛି ଏବଂ ସେ ତାରରେ ଗୋଟିଏ ବଲ୍ ଝୁଲା ଯାଇଛି, ଯାହାକି ରାତିରେ ଜଳାଶୟଟି ବା ପୋଖରୀଟି ସମ୍ପୂର୍ଣ୍ଣ ଆଲୋକିତ ରହିବ। ଏବଂ ଏପଟେ ଯେଉଁ ଘର ଅଛି, ଯେଉଁ ଆଡ଼କୁ ମୁଁ କ୍ୟାମେରା ବୁଲାଉଛି, ଏଠି କିଛି କୁକୁଡ଼ା ଅଛନ୍ତି, ଅନେକ ଗୁଡ଼ିଏ କୁକୁଡ଼ା ଅଛନ୍ତି, ଯାହାକି ସଂଖ୍ୟାରେ ତ କହି ହେଉନାହିଁ କେତେ ଅଛନ୍ତି। କିନ୍ତୁ ଫାର୍ମର ମାଲିକଙ୍କ କହିବା ଅନୁସାରେ ଏହି କୁକୁଡ଼ାମାନେ ଦିନକୁ 800ରୁ ଉର୍ଦ୍ଧ୍ୱ ଅଣ୍ଡା ଦେଉଛନ୍ତି। ମାନେ ସମସ୍ତେ, ସମସ୍ତ କୁକୁଡ଼ା, ସମୁଦାୟ ଅଣ୍ଡା ସଂଖ୍ୟା ମୁଁ କହୁଛି। ଏବଂ ସେ କୁକୁଡ଼ାଙ୍କର ଯେଉଁ ରହିବାର ଯେଉଁ ତାଙ୍କର ଯେଉଁ ଭାଡ଼ି କରାଯାଇଛି, ଆପଣ ବର୍ତ୍ତମାନ ଦେଖୁଥିଲେ ଯେ କି ଭାଡ଼ି କେଉଁଭଳି ଭାବରେ କରାଯାଇଛି। ଆଉ ସେମାନେ ରହିବା ପାଇଁ ଯେଉଁ ତାଙ୍କର ଯେଉଁ ଭାଡ଼ି ରହିଛି, ସେଇ ଭାଡ଼ି ଯାହାକି ଗୋଟିଏ ଥାକ ବା ଆମେ ଯେଉଁ କହୁଛୁ ପାହାଚ, ପାହାଚ ଭଳି ରହିଛି। ଆଉ ସେମାନେ ଯେତେବେଳେ ଝାଡ଼ା କରିବେ, ସେ ଝାଡ଼ାଟା କାହାରି ଉପରେ ପଡ଼ିବନି, ମାନେ ତଳ ଭାଡ଼ିରେ ଥିବା କୁକୁଡ଼ାଙ୍କ ଉପରେ ପଡ଼ିବନି। ସେଇ ଝାଡ଼ାଟା କ'ଣ ହେଉଛି ନା ଡାଇରେକ୍ଟ ସିଧା ତଳେ ପଡ଼ୁଛି। ହଁ, ଏବଂ ସାଇଡ଼୍ରେ ଗୋଟିଏ ନଳ ଟାଇପ୍ର ରହିଛି। ସେ ନଳ ଦ୍ୱାରା, ନଳରେ ପ୍ରତିଦିନ ଦାନା ପକାଯାଉଛି ବା ଧାନ କନ୍ଥା ଏଇସବୁ ପକାଯାଉଛି। କୁକୁଡ଼ାମାନେ ସେସବୁ ଖାଉଛନ୍ତି। ଆଉ ଆପଣ ଦେଖିପାରୁଥିବେ ଯେ କି ଜଳାଶ୍ରୟର ଚାରିପଟ ଯେଉଁ ଗଛ ଗୁଡ଼ିକ ରହିଛି, ବିଭିନ୍ନ ପ୍ରକାର ଗଛ, ଗୁଆ ଗଛ ଯଥା, ତ ଏସବୁ ଜଳାଶ୍ରୟର ଠିକ୍ କଡ଼ରେ ଲଗାଯିବାର କାରଣ ଯେ କି ଏମାନେ ପାଣି ସଫିସିଏଣ୍ଟ ପାଇପାରିବେ ଏବଂ ଏମାନଙ୍କର ଗଛ ଗୁଡ଼ିକ ଖୁବ୍ ଶୀଘ୍ର ବଢ଼ିବ ଏବଂ ବହୁତ ସୁନ୍ଦର ଭାବରେ ଗଛ ହେବ। ଆପଣ ଦେଖିପାରୁଥିବେ ଯେ କି କେତେ ସୁନ୍ଦର ଦେଖାଯାଉଛି ଗୋଟିଏ ପୋଖରୀ ଏବଂ ଚାରିପଟ ଗଛ, ଗୁଆ ଗଛ, ନଡ଼ିଆ ଗଛ, ହାଇବ୍ରିଡ଼ ନଡ଼ିଆ ଗଛ ଲଗାଯାଇଛି ଏବଂ ଏଇ ମାଛମାନଙ୍କର ଖାଇବା ପାଇଁ ବିଭିନ୍ନ ପ୍ରକାର, ଯଥା ଭାଇ ଯେମିତି ଏଠି ବସି କାଟୁଛନ୍ତି କୋବି ପତ୍ର, ତ ସେଇଭଳି ପ୍ରତିଦିନ କିଛି କିଛି ଏମାନଙ୍କୁ ଏଇଭଳି ଖାଇବା ଦିଆଯାଏ। ବିଶ୍ୱାସ କରିପାରୁ ନଥାଇ ପାରନ୍ତି ଯେ କି ଗୋଟିଏ ଛୋଟ ଗାଁରେ ଆଉ ଏଭଳି ଭାବରେ ଜଣେ ମଣିଷ ସ୍ୱାବଲମ୍ବୀ କେମିତି ହେଇପାରୁଛି ଏବଂ ବିଭିନ୍ନ ପ୍ରକାର ଉପାୟରେ ତା'ର ରୋଜଗାର କରିବା ଆଉ ଅନ୍ୟମାନଙ୍କୁ ରୋଜଗାର ଦେବାରେ କେମିତି କ୍ଷମ ହେଇପାରୁଛି, ଆପଣ ଭଲ ଭାବରେ ଏଇ ଭିଡ଼ିଓରୁ ବୁଝିପାରୁଥିବେ। ଏବଂ ମୋ ସାଙ୍ଗରେ ଯେଉଁ ଆମେ 3 ଜଣ ଆସିଥିଲୁ, ମୁଁ ଆଉ 2 ଜଣ ଭାଇ ଆସିଥିଲେ, ସେଥିମଧ୍ୟରୁ ଜଣେ ଭାଇ ଏଠି ବସିକି ମାଛମାନଙ୍କ ପାଇଁ ଟିକେ ସେଇ ଯେଉଁ କହୁଥିଲି କୋବି ପତ୍ର, କୋବି ପତ୍ର ଯେଉଁ ମୂଳଟା ମାଛଙ୍କୁ ଦିଆଯାଏ, କାଟିକି ତାଙ୍କୁ ଦାନା ଭାବରେ ସେମାନଙ୍କୁ ପକାଯାଏ ଗଡ଼ିଆରେ, ସେଇଗୁଡ଼ିକୁ ମାଛମାନେ ଖାଆନ୍ତି। ସେଇ ପତ୍ର ଭାଇ କାଟୁଛନ୍ତି। ଆଉ ଦେଖିପାରୁଥିବେ କେତେ ଗୋଟେ ବଡ଼ ପଡ଼ିଆ ବା ଗୋଟେ ଯେଉଁଟାକି ବିଲ ବୋଲି ଆମେ କହୁଛୁ, ସେ ବିଲ ମଝିରେ ଗୋଟିଏ ଏଇଭଳି ଏକ ଆଶ୍ରମ ବା ଫାର୍ମ ହାଉସ୍ ଗୋଟେ ପ୍ରକାର କହିବାକୁ ଗଲେ ଅଛି। ଆଉ ଆପଣ ମଧ୍ୟ ଆପଣଙ୍କ ଗାଁରେ, ଆପଣଙ୍କ ଘର ପାଖରେ ବା ଯଦି ଆପଣଙ୍କର ଯଦି ଏଇଭଳି କେଉଁଠି କିଛି ସ୍ଥାନ ଅଛି, ତାହେଲେ ଆପଣ ମଧ୍ୟ ଏଇଭଳି ଉପାୟରେ ଆପଣ ବି ଜଣେ ବହୁତ ବଡ଼ ସ୍ୱାବଲମ୍ବୀ ହେଇପାରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଏଇଭଳି ଆମ ଦେଶ, ଆମ ମାଟି, ଆମ ସମାଜ ବିଷୟରେ ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ସବୁଠୁ ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ଆପଣ ପାଇପାରିବେ।